ଚିଣ୍ଟୁ ଚିଣ୍ଟୁ ବଦମାସ ଟୋକାଟା ସକାଳୁ ଯାଇଛି ଯେ ଆସି ସନ୍ଧ୍ୟା ହେବାକୁ ବସିଲାଣି। କିଛି ବି ହେଲେ ଖୋଜ ଖବର ମିଳୁନି। କୁଆଡ଼େ ଯାଇଛି କେଜାଣି? ନନା, ତମେ ମୋ ଚିଣ୍ଟୁକୁ ଦେଖିଛ କି? କୁଆଡ଼େ ଯିବାରେ ସକାଳୁ ଯାଇଛି ଯେ ପିଲାଟା କୁଆଡ଼େ କେଜାଣି? ଆରେ ଶାନ୍ତି ମା, ତମ ମୁଣ୍ଡ ଖରାପ ହେଇଯାଇଛି କି? ତମେ କ'ଣ ଜାଣିନା ଏଇ ଜଙ୍ଗଲରେ ବହୁତ ବଡ଼ ପ୍ରେତ ଆତ୍ମାଟିଏ ରହୁଛି ବୋଲିକି? ତା ସାମ୍ନାକୁ ଯୋଉ ଛୁଆ ବି ଆସୁଛି ସେ ତାକୁ ମାରିକି ଖାଇ ଦଉଛି। କ'ଣ କରିବା ଏବେ? ମୋ ଚିଣ୍ଟୁକୁ ତମେ ବଞ୍ଚେଇ ଦିଅ। ନନା, ତମେ ମୋ ଚିଣ୍ଟୁକୁ ମୋ ପାଖକୁ ଫେରେଇ ଆଣ। ନନା, କିଛି ଗୋଟେ କରନ୍ତୁ ଜଲ୍ଦି ଆପଣ। ଶାନ୍ତି ମା, ଚାଲ ଯାଇକି ଖୋଜିବା। ଚିଣ୍ଟୁ ଗଲା କୁଆଡ଼େ? ଏଥର ଏ ବ୍ରାହ୍ମଣକୁ ମୁଁ ଯେମିତି ହେଲେ ମାରିବି। ସିଏ ମୋ ରାସ୍ତାରେ ନହେଲେ କଣ୍ଟା ହୋଇ ଠିଆ ହୋଇଯିବ। ସେ ନନା ଆଉ ଶାନ୍ତି ଚିଣ୍ଟୁକୁ ବହୁତ ଖୋଜିଲେ ସେ ବଡ଼ ଜଙ୍ଗଲରେ, କିନ୍ତୁ ଚିଣ୍ଟୁକୁ କୋଉଠି ବି ହେଲେ ପାଇଲେନି। ତା ପରଦିନ ସକାଳୁ ତାର ପଡ଼ୋଶୀ କମଳା ଶାନ୍ତି ପାଖକୁ ଆସିଲା। ଶାନ୍ତିକୁ ପଚାରି ବୁଝେଇବାକୁ ଚେଷ୍ଟା କଲା। ଶାନ୍ତିକୁ କହିଲା ଯେ କାନ୍ଦିଲେ ତ କିଛି ହେଇଯିବନି, ସବୁ କିଛି ତ ଯାହା ହବାର ଥିଲା ହେଇଯାଇଛି, ତୁ ଏବେ କାହିଁ କାନ୍ଦୁଛୁ? ଶାନ୍ତିର ମନ ବହୁତ ଦୁଃଖ ଥାଏ, କିନ୍ତୁ ଶାନ୍ତି କହିଲା ମୋ ପୁଅ ମରିନାହିଁ, ମୋ ପୁଅ ବଞ୍ଚିଛି। ଏମିତି କହି ଶାନ୍ତି ତାକୁ ବୁଝେଇବାକୁ ଲାଗିଲା। କମଳା ଶାନ୍ତିକି ବହୁତ ବୁଝେଇବାକୁ ଚେଷ୍ଟା କଲା, ହେଲେ ଶାନ୍ତିକୁ ବୁଝେଇ ପାରିଲାନି। ପୁଣି ବହୁତ ଦିନ ପରେ ଶାନ୍ତି ଆଉ କମଳା ସହରକୁ ବୁଲିବା ପାଇଁ ବାହାରି ପଡ଼ିଲେ। ସହର ଘର ପାଖରୁ ବହୁତ କମ୍ ବାଟ। ଶାନ୍ତି ଆଉ କମଳା ସହରରେ ପହଞ୍ଚିଗଲେ।